राज्य कार्यकारिणी आज भुवनेश्वर आरंभ आपण आरम होईल जो जिंकली भारत कार्यकारिणी रे प्रदीप प्रज्वलन बंदे मातरम आमर राज्यर राज्यगान वंदे उत्कल जननी सहित आज कार्यकारिणी आरंभ होईल ରାଜ୍ୟରେ ଯେଉଁ ମହାନୁଭାବମାନେ ଆମ ଗହଣରୁ ବିଦାୟ ନେଇଯାଇଛନ୍ତି ଇୟଲୀଳା ସମ୍ବରଣ କରିଛନ୍ତି ସେମାନଙ୍କ ପାଇଁ ଗୋଟିଏ ଶୋକ ପ୍ରସ୍ତାବ ଆଗତ କରି ତାଙ୍କ ପାଇଁ ଦୁଇ ମିନିଟ୍ର ନିର ପ୍ରାର୍ଥନା କରାଯାଇଥିଲା ଏବଂ ଭାରତୀୟ ଜନତା ପାର୍ଟି ଗତ କାର୍ଯ୍ୟକାରିଣୀଠୁ ଏ କାର୍ଯ୍ୟକାରିଣୀ ଭିତରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନେଇଥିଲା ତା'ର ଏକ पावर पइन्ट प्रेजेन्टेसन र विस्तृत बरणी कार्य सम्मुखे प्रदान गराइला एवं त भारतीय जनता पर्टी राज्य शाखार सभापति मान्य श्री समित महान्तर अभिभाषण हला राज्य सभापति मान्य समीर महान्त जो अभिभाषण देले ତା'ର କିଛି ବିନ୍ଦୁ ମୁଁ ଆପଣମାନଙ୍କ ଆଗରେ ଉଲ୍ଲେଖ କରିବାକୁ ଚାହେଁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ପ୍ରତି ଥିବା ଅବଦାନ ଗତ ଆଠ ମାସ ଧରି ଓଡ଼ିଶାକୁ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଅନ୍ନର କଥା କୁହନ୍ତୁ ଏବଂ ବିଭିନ୍ନ ପ୍ରକଳ୍ପକୁ ଅନୁଦାନ କଥା କୁହନ୍ତୁ ଯେଉଁଭଳି ଭାବରେ ଓଡ଼ିଶାକୁ ଅକୁଣ୍ଠ ସାହାଯ୍ୟ ପ୍ରଦାନ କରିଛନ୍ତି ସହଯୋଗ ଦେଇଛନ୍ତି ଓଡ଼ିଶାକୁ ଦେଖିଛନ୍ତି ସେଥିପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କଲା ଏବଂ ବର୍ତ୍ତମାନର ସବୁଠୁ ବଡ଼ ବିଷୟ ବିଜେଡ଼ି ଶାସନରେ ମହିଳା ବିପଦରେ ଆପଣମାନେ ଜାଣନ୍ତି ସଦ୍ୟତମ ଏନ୍ ସି ଆର୍ ବି ରିପୋର୍ଟ ପ୍ରତିଦିନ ଚାରିଜଣ ମହିଳାଙ୍କ ସହିତ ଦୁଷ୍କର୍ମ ଛଅ ଜଣ ମହିଳାଙ୍କର ଅପହରଣ ଯେଉଁଭଳି ଭାବରେ ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ମନେ କରୁପାରୁନାହାନ୍ତି ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଘଟଣା ଘଟିଯାଉଛି ଏବଂ ଏଥିରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ସମ୍ପୃକ୍ତି ରହୁଛି ଆପଣଙ୍କର ପରିଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି ମାହାଙ୍ଗାର କ୍ୱାଡରପୁଲ ମର୍ଡ଼ର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି ଏସିଏଫ୍ ସୌମ୍ୟରଞ୍ଜନଙ୍କ ଘଟଣାରେ ମନ୍ତ୍ରୀ ବିକ୍ରମ ମାରୁଙ୍କର ସମ୍ପୃକ୍ତି ଏବଂ ବିଶେଷ କରି ବର୍ତ୍ତମାନର ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡରେ ଯେଉଁଭଳି ଭାବରେ ରାଜ୍ୟର ଗୃହମନ୍ତ୍ରୀଙ୍କର ସମ୍ପୃକ୍ତି ଏବଂ ସ୍ଥିରେ मुख्यमंत्री निरवता याकरी आज कार्यकारिणी गभीर क्षोभ प्रकाश करची दीर्घ देढ मास धरी ओशे ममिता मेहर य दीर भारतीय जनता पार्टी आंदोलन करुची ए आंदोलन विभिन्न स्तर स्तरेचाली जो आंदोलनरत कार्यकर्ता मे प्रत्येक दिन क्षताहत होती पुलिस द्वारा ଆକ୍ରମଣର ଶିକାର ହେଉଛନ୍ତି ବିଜୁ ଜନତା ଦଳର ଗୁଣ୍ଡାମାନଙ୍କର ଆକ୍ରମଣର ଶିକାର ହେଉଛନ୍ତି ତେଣୁ ଏ ସମସ୍ତ କଥାକୁ ନେଇ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ଆଜି ଗଭୀରକ୍ଷୋ କ୍ଷୋଭ ପ୍ରକାଶ କରିଛି କେବଳ ବିଜେଡ଼ି ଶାସନରେ ମହିଳା ବିପଦରେ ନୁହଁ ଶିଶୁ ମଧ୍ୟ ବିପଦରେ ଗତ ଛଅ ବର୍ଷ ଭିତରେ ପାଖାପାଖି ସତେଇଶ ହଜାର ଶିଶୁ ନିଖୋଜ ହେବା ମଝିରେ ରାଜ୍ୟ ସରକାର ଗୋଟିଏ ଯୋଜନା ବାହାର କଲେ କହିଲେ ଯେ ଆମେ ଶିଶୁଙ୍କୁ ଖୋଜିବୁ ଆଜି ପର୍ଯ୍ୟନ୍ତ ଜଣେ ମଧ୍ୟ ଶିଶୁକୁ ଖୋଜି ପାରିଲେ ନାହିଁ ଏବଂ ଯେଉଁଭଳି ଭାବରେ ରାଜ୍ୟରେ ପୋଲିସ ଉପରୁ ଲୋକମାନଙ୍କର ବିଶ୍ୱସନୀୟତା କଟିଛି କାହା ସ୍ୱାର୍ଥରେ ବର୍ତ୍ତମାନ ପୋଲିସ କେଉଁ ଅଫିସରମାନଙ୍କ ସ୍ୱାର୍ଥରେ ବର୍ତ୍ତମାନ ପୋଲିସ୍ ବର୍ତ୍ତମାନ ପୋଲିସ ହାଜତରୁ ଅପରାଧୀ ଖସି ପଳେଇ ଯାଉଛନ୍ତି ପୋଲିସର ହେପାଜତରେ ଅପରାଧୀମାନେ ତାଙ୍କର ଅପରାଧିକ ସାମ୍ରାଜ୍ୟ ମେଲେଇ ଚାଲିଛନ୍ତି ତେଣୁ ପୋଲିସ ଉପରୁ ବର୍ତ୍ତମାନ ଜନସାଧାରଣ ସେମାନଙ୍କର ଆସ୍ଥା ହରାଇ ସାରିଛନ୍ତି ଏବଂ ବିଶେଷ କରି ମମତା ମେହେର ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଥମ ଥର ବାରିପଦା ଗସ୍ତ ଥିଲା ସେ ସମୟରେ ମୁଖ୍ୟମନ୍ତ୍ରୀ ପାଖରେ ଦିବ୍ୟଶଙ୍କର ମିଶ୍ରଙ୍କୁ ବସାଇ ନଥିଲେ କିନ୍ତୁ ଏକୋଇଶ ଦିନ ପରେ ଯେତେବେଳେ ପୁଣି କଳାହାଣ୍ଡିରେ ସେ ସଭାକୁ ଗଲେ ସେତେବେଳେ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ବସେଇଲେ ୟାକୁ ନେଇ ଭାରତୀୟ ଜନତା ପାର୍ଟି ଆଜି ଗଭୀର କ୍ଷୋଭ ପ୍ରକାଶ କରିଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ବ୍ୟଥିତ ହୋଇଛନ୍ତି ଯେ ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଗୋଟିଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଜଣେ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇ ଚାଲିଛନ୍ତି ପାଖରେ ବସଉଛନ୍ତି ତେଣୁ ଭାରତୀୟ ଜନତା ପାର୍ଟି ଆଜି ନିର୍ଣ୍ଣୟ କରୁଛି ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତାଙ୍କ ପଦରୁ ବହିଷ୍କାର ନ କରିଛନ୍ତି ସିବିଆଇକୁ ଏ ଘଟଣା ହସ୍ତାନ୍ତର ନ କରିଛନ୍ତି ଭାରତୀୟ ଜନତା ପାର୍ଟି ममिता मेहर हत्याकांडर जो आंदोलन चालली ए आंदोलनक्र आहरी तीव्र कर आहरी तळ स्तर पर्यंत नव ए बर्तन जन आंदोलन पडण होईल तणुण भारतीय जनता पार्टी आंदोलन आंदोलनक्र आहरी आगाई आज कार्यकारिणी भारतीय जनता पार्टी निष्पत्ती मुख्यमंत्री अपराधी को कुठून जोभळी भारत घट घोडाईक रखु विभिन्न घटना मु आपण कहली स्पष्ट अनुभव होऊची କେଉଁଠି ନା କେଉଁଠି ବର୍ତ୍ତମାନ ସମସ୍ତ ସବୁ ଅପରାଧୀଙ୍କର ଚୋରା ଭୁଇଁ ପାଲଟିଛି ବିଜୁ ଜନତା ଦଳ ଆପଣ ଜାଣିଥିବେ ଯେଉଁଭଳି ଭାବରେ କନ୍ଧମାଳ ଦଙ୍ଗାର କଥାପଦାକୁ ଆସିଲା ସସ୍ମିତ ପାତ୍ରଙ୍କର ନାଁ ସେଥିରେ ଆସିଲା ତାଙ୍କୁ କଂଗ୍ରେସ ଦଳ ସେ ସମୟରେ ବହିଷ୍କାର କରିଥିଲା ସେ ମଧ୍ୟ ଆଜି ଆସିକିରି ବିଜୁ ଜନତା ଦଳରେ ଅର୍ଥାତ୍ ବିଜୁ ଜନତା ଦଳ ବର୍ତ୍ତମାନ ଅପରାଧୀମାନଙ୍କର ଚୋରା ଭୁଇଁ ପାଲଟିଛି ଯାହାକୁ ମୁଖ୍ୟମନ୍ତ୍ରୀ ପୁରାପୁରି ମାତ୍ରାରେ ତାଙ୍କୁ ସହଯୋଗ କରୁଛନ୍ତି ଘଣ୍ଟ ଘୋଡ଼େଇକି ରଖିଛନ୍ତି ଆପଣମାନେ ଜାଣିଛନ୍ତି মঝিৰে গত বিধানসভা নিৰ্বাচন বিধানসভাৰ যি বিধায়ক ভাই মানে বছিং মুখ্যমন্ত্ৰী দিনে বিধানসভা গৃহক আচিলে নাহি শেষৰে বিধায়ক দলৰ নেতা মানে বিধায়ক মানে খোজি গলে মুখ্যমন্ত্ৰী ক'ঠি অতি খোজি খোজি তাৰে ঘৰে ভেটিলে তুমি কহিলে আপোন আচন্তে হেলে আছিলে নহয় তু আজিৰ কাৰ্যকাৰিণী ସଭାପତି ଏ ବିଷୟକୁ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି ଆଗାମୀ ଦିନରେ ବିଧାନସଭାର ନିର୍ବାଚନ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବିଧାନସଭାକୁ କେଉଁ ଦିନ ଆସିକିରି ପହଞ୍ଚିବେ ଅନେକ ଗୁଡ଼ିଏ ବିଷୟ ରାଜ୍ୟର ସ୍ୱାର୍ଥ ସମ୍ବଳିତ ବିଷୟ ଲୋକମାନଙ୍କର ଅନେକ ବିଷୟ ଅଛି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବାକୁ ଚାହାନ୍ତି ତେଣୁ ବିଧାନସଭା ପୂର୍ବରୁ କାର୍ଯ୍ୟକାରିଣୀ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀ ପ୍ରକାଶ କରନ୍ତୁ କେଉଁ ଦିନ ମୁଖ୍ୟମନ୍ତ୍ରୀ ବିଧାନସଭାକୁ କେତେବେଳେ ଆସିକିରି ପହଞ୍ଚିବେ एबे गोटे गेबहुळ बह कार्यक्रम मुख्यमंत्री आपण आम्ही जाणी विजू स्वास्थ्य कल्याण योजना कार्ड जो कार्ड बाडरिक कार लोकटी प्रत्येक दिन असुविधा समुखीन होऊन तार कौस लाभ मिळू नाही सुफळ मिळू नाही कुठं कार्ड बाटवाप व्ययबहुळ गस्त्री हेलिकप्टरे भुवनेश्वर जाऊन सेठी विराट बड़ सभार आयोजन करा कर ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ସେଠିକି ଯିବା ପାଇଁ ଯେଉଁ ବ୍ୟୟ ବହୁଳ ଗସ୍ତ କରୁଛନ୍ତି ଅନ୍ତତଃ ପକ୍ଷେ ଲୋକଙ୍କ ଆଗରେ ଯଦି ଦୁଇ ପଦ କଥା କହନ୍ତେ ଲୋକମାନେ ଆନନ୍ଦିତ ହୁଅନ୍ତେ ଆମ ମୁଖ୍ୟମନ୍ତ୍ରୀ ଆମକୁ କହିଲେ କିନ୍ତୁ ବ୍ୟୟବହୁଳ ଗସ୍ତ କରୁଛନ୍ତି ଆଉ ସେଠି ଗୋଟିଏ ଭିଡ଼ିଓ ଚଲେଇକିରି ଲୋକମାନଙ୍କୁ ବାର୍ତ୍ତା ଦେଉଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ୟାକୁ ନେଇକିରି ଗଭୀର ଚିନ୍ତା ବ୍ୟକ୍ତ କରିଛି ମୁଖ୍ୟମନ୍ତ୍ରୀଙ୍କୁ ପାର୍ଟିକୁ ବନ୍ଦ କିଏ କରିକି ରଖିଛି

बर्तमान जेई म माध्यम डिपार्टमेंटाल आपक मात्र सिधासळख पिसी कारबार करण जे युपीएससी रेभळी भर मे जण कुठे धरा हाउसिंग हाऊसिंग कर्पोरेशन जण कुठे धरण कन्स्ट्रक्शन काम सी चाले आर आई कुरावची प्रत्येक दिन आपण देखील कोण विभिन्न लोक धरापडुन काही धरापडू जी पिसी स्टप संपत्ति या पापत्तीस ସରକାରଙ୍କର ଯେଉଁ ଇଣ୍ଟେଲିଜେନ୍ସ ବିଭାଗ ଅଛି ବିଭିନ୍ନ ଅଫିସରେ ସେ ବିଭାଗ କାମ କରେ କ'ଣ ତା ବିଭାଗ କ'ଣ କାମ ତାର ହରାଇ ସାରିଲାଣି ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାରରେ ଅଧିକାଂଶ ଜାଗାରେ ବୁଡ଼ିକିରି ଅଛନ୍ତି ୟାକୁ ସିଧାସଳଖ ଭାବରେ ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାରର ମୁଖିଆମାନେ ୟାକୁ ସିଧାସଳଖ ପ୍ରୋତ୍ସାହନ ଦେଉଛନ୍ତି ତେଣୁ ଗୋଟେ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ିକି ରହିଛି ଯାହା ଜଳ ଜଳ ହୋଇକି ଦେଖାଯାଉଛି ତେଣୁ ୟାକୁ ନେଇକିରି ଭାରତୀୟ ଜନତା ପାର୍ଟି ମଧ୍ୟ ଆଗାମୀ ଦିନରେ ଆନ୍ଦୋଳନ ଆଗକୁ ନେବ ଏଇ ବିଷୟକୁ ନେଇକରି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆପଣ ଜାଣିଛନ୍ତି ଯେ ଆମେ ଆଗରୁ ଯେତେବେଳେ ଧାନ ମଣ୍ଡିର କଥା ଆସୁଥିଲା ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିଥିଲା ଆଜି ଯେତେବେଳେ ଧାନ ଆମଦାନୀର ସମୟ ଆସୁଛି ସେ ସମୟରେ ଆମକୁ ଚିନ୍ତା ହେଉଛି ଆଜି ରାଜ୍ୟ ଶାଖାର ସଭାପତି ଚିନ୍ତା ପ୍ରକଟ କରିଛନ୍ତି ନନ୍ ଇରିଗେଟେଡ୍ ଲ୍ୟାଣ୍ଡକୁ ସରକାର ତେର କୁଇଣ୍ଟାଲ

তেণু এ কথা নেকি ভারতীয় জনতা পার্টি রাজ্য কার্যকারিণীতে সভাপতি গভীর চিন্তা ব্যক্ত করছেন ক্ষোভ প্রকাশ করেছেন যে গরীব চাষী তার উচিত মূল্য তাকে কিভাবে ভাবে মিলব তেমন আজকারিণী এ দাবি রাজ্য সরকার পাখে রখা যাই যদি এ কথা কুইকি রাজ্য সরকার নিষ্পতি নাকি ভারতীয় জনতা পার্টি ই ধান মন্ডি কার্যক্রম কুকি আগামী দিনের মধ্যে লোক মান পাখি যাব চী মানৰ হক ৰ হক ৰ ল' লতীয় জনতা পাৰ্ট আজিৰ কাৰ্যকাৰিণী সন্ধিয়া ছটা পৰ্যন্ত চলিব ই সভাপতিৰ অভিভাষণৰ কিছু অংশ মই আপোনাৰ আগতে ৰখিলি বিভিন্ন বিষয়ক ভাৰতীয় জনতা পাৰ্টি যিহেতু ওড়াৰে বিৰোধী দলৰ ভূমিকাৰে ভাৰতীয় জনতা পাৰ্টি লোক মানে বস্তু আমি জনে ৰেচপনচিবল বিৰোধী দলৰ ভূমিকা নিভৌচু নিশ্চিত ভাৱে ओडार लोक म जो स्वर्थ सम्बलित विषय आसुरी भारतीय जनता पार्टी आगामी दिन लडै स्वार्थ हासिल नभा पर्यंत भारतीय जनता पार्टी लडै करियो विशेष गरी करोना समयस भारतीय जनता पर्टी कार्यकर्ता मैले जोभी भावना सङ्गठन र कार्यक्रम गरिन्छ रक्तदान शिविर करंतु कोरोना रोगी सहायता करंतु पीपी किट जोगेबा मास्क जोगेबा খাদ্যোগাই শুিলা খাদ্য যোগাই যি ভাৱে ব্পক মাত্ৰ ভাৰতীয় জনতা পাৰ্টিৰ কাৰ্যকৰ্ মানে কৰি ধন্যবাদ অৰ্পণ কৰি ল'েই এই দুইটি কথা কোনকিৰি আগামী দিনৰে লৈ কৰোলন কৰাৰ্থ হাসল নহৈছে সেই পৰ্যন্ত ল'েই জাৰি ৰব

বিভিন্ন নেতৃমণ্ডলী মান উদ্বোধন রহব ভারতীয় জনতা পার্টি পুঁ আগামী তিন মাছ পর্যন্ত যে কার্যক্রম চিঠা খসড়া প্রস্তুত করব এবং যে আমি গত দিনে দিয়ে এ কার্যিণী তার রিপোর্ট আকারে আমি তাকে এটি প্রদান করছু এবং আগামী দিন আজ যে কার্যক্রম দিয়ে তাকু তা ভারতীয় জনতা পার্টি সারা রাজ্যের ভারতীয় জনতা পার্টির কার্যকর্তা মানে নে আগুন যাবে সেবা লোক সেবায় রবে হক ওড়িয়ার হক লড়াই করবে ମହିଳା କିଭଳି ସୁରକ୍ଷିତ ହେବ ତା' ପାଇଁ ଲଢ଼େଇ କରିବେ ଶିଶୁ କିଭଳି ସୁରକ୍ଷିତ ହେବ ତା' ପାଇଁ ଲଢ଼େଇ କରିବେ ଯୁବକମାନଙ୍କୁ କିଭଳି ଭାବରେ ନିଯୁକ୍ତି ମିଳିବ ସେଥିପାଇଁ ଲଢ଼େଇ କରିବେ ଚାଷୀମାନଙ୍କୁ ତାଙ୍କର ହକ୍ କିଭଳି ମିଳିବ ସେଥିପାଇଁ ଆନ୍ଦୋଳନ କରିବେ ଇ ସମସ୍ତ କଥାକୁ ନେଇକରି ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମ ଆଗକୁ ନେବ ଏ ବିଷୟ ଆଜି ସଭାପତି କାର୍ଯ୍ୟକାରିଣୀର ଉଦ୍ଘାଟନୀ ସତ୍ରରେ ଆମ ଆଗରେ ରଖିଛନ୍ତି ଧନ୍ୟବାଦ